ସଜାଗ ସତର୍କ ସାହସୀ, ସୀମା ଏପଟେ ଭାଇରସର ଆତଙ୍କ, ସେପଟେ ଶତ୍ରୁର ଭୟ, ଆଉ ମୁଣ୍ଡ ଉପରେ ବସୁଛି 45 ଡିଗ୍ରୀର ନିଆଁ। ତଥାପି ଥକିନି ସେମାନଙ୍କ ପାଦ। ମାଟି ମାଆର ସୁରକ୍ଷା ପାଇଁ ତତଲା ମାଟି ଉପରେ ମାଡ଼ି ଚାଲିଛନ୍ତି ଏହି ବୀର ଯବାନମାନେ। ଏ ଦୃଶ୍ୟ ହେଉଛି ରାଜସ୍ଥାନ ଜୟସାଲମେର ସ୍ଥିତ ଭାରତ ପାକିସ୍ତାନ ସୀମାର। ହାତରେ ବନ୍ଧୁକ ଧରି ଆଗରେ ମାଡ଼ି ଚାଲିଛନ୍ତି ଭାରତୀୟ ସୀମା ସୁରକ୍ଷା ବଳର ଯବାନ, ଆଉ ତାଙ୍କ ପଛକୁ କଭର ଦେଇ ଆସୁଛନ୍ତି ବିକାନେର କ୍ୟାନେଲ କର୍ପସର ଯବାନମାନେ। ଦେଶର ଅନ୍ୟତମ ବିପଦପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ସୀମା ହେଉଛି ଜୟସାଲମେର, ଆଉ ଏହାର ସୁରକ୍ଷାର ଭାର ସୀମା ସୁରକ୍ଷା ବଳର ଯବାନମାନଙ୍କ ଉପରେ। ଏଣୁ ଯେକୌଣସି ପରିସ୍ଥିତି ପାଇଁ ଏମାନେ ନିଜକୁ ପ୍ରସ୍ତୁତ କରି ଅହରହ ଏହି ଲମ୍ବା ଲୁହା ପ୍ରାଚୀରର ପଇଁତରା ଲଗାଇଥାନ୍ତି, ଯେପରି ସେମାନଙ୍କ ଆଖିରେ ଧୂଳି ଦେଇ ଭାରତର ସୀମା ଭିତରେ ଶତ୍ରୁ ପ୍ରବେଶ ନ କରିପାରିବ। ଗୋଟିଏ ପଟେ ଶତ୍ରୁ ଉପରେ ନଜର, ଏପଟେ ଭାଇରସ ସହ ମୁକାବିଲା, ଆଉ ସେମାନଙ୍କ ଉପରେ ଢାଳି ହୋଇପଡ଼ୁଛି ଗ୍ରୀଷ୍ମ ତାତିର ଜୋର। ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ତ୍ତମାନ ରାଜସ୍ଥାନ ସୀମାରେ ତାପମାତ୍ରା 45 ଡିଗ୍ରୀ ଉପରେ, ଅସହ୍ୟ ଖରା, ତା ସାଙ୍ଗକୁ ପାଣିର ଘୋର ଅଭାବ। ଏମିତି ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସିଂର ଗାଇଡ୍ଲାଇନ୍କୁ ପାଳନ କରି ଭାରତୀୟ ସେନାର ସାହସୀ ଯବାନମାନେ ନିଜ କର୍ତ୍ତବ୍ୟକୁ ତୁଲାଇଛନ୍ତି। ଭାଇରସରୁ ନିଜକୁ ସୁରକ୍ଷା ଦେବା ସହ ସ୍ୱଚ୍ଛତା ଓ ସୁରକ୍ଷାକୁ ବି ଗୁରୁତ୍ୱ ଦେଇଛନ୍ତି ସେମାନେ। ନିକଟରେ ସେନାର ଅନେକ ଯବାନ କରୋନା ସଂକ୍ରମିତ ହେବା ପରେ ଏବେ ସେମାନଙ୍କ ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି ସେନା ବିଭାଗ। ତେବେ ସୋସିଆଲ ଡିଷ୍ଟାନ୍ସିଂ ସହ ସୀମା ସୁରକ୍ଷାରେ ସେନାରେ ଏଭଳି କର୍ତ୍ତବ୍ୟନିଷ୍ଠାକୁ ଦିଲ୍ସେ ସଲାମ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।